ବାହାର ହେଲୁ ଆଉ ଟିକେ ବୁଲାବୁଲି କରି ଗାଧୋଇ ହେବ ସେଠି ଗଲୁ, ପାଣିଟା କିଛି ନଥିଲା ସେଇଠି। ତାପରେ ଡାଇରେକ୍ଟ ସେ ମଝି ସେଠି ଗଲୁ, ସେ ପାଣି ନଥିଲା ସେଠି ଗଲୁ, ଡ୍ରେସ୍ କାଢ଼ିକି ଗାଧୋଇକି ଆଇଲା ଟାଇମ୍ରେ ଆମେ ଯେଉଁ ପଟେ ଆସିଥିଲୁ ସିଆଡ଼େ ଆମ ପାଣି ପକାଉ ଆଉ କୁଆଡ଼େ ବାଟ ଯାଇଗଲି ମଝିରେ ଯାଇକି। ତାପରେ ଫାୟାର ଷ୍ଟେସନରେ ଫୋନ୍ କରି ଫୋନ୍ କରି ଆସୁ ନା ରଖିବା ଫୋନ୍ରେ ଫଟା ପାଣିରେ ନାଇଁ ସାର୍ ଗାଧୋଇକି ଯାଉଥିଲୁ, ଯେଉଁ ରୋଡ଼ ଆସିଥିଲୁ ସେଇଠି ଯାଉଥିଲୁ, ସେ ରୋଡ଼ ଆଉ ନଥିଲା, ପାଣି ପୁରା ଫୁଲି ଯାଇଥିଲା ଆଉ କୁଆଡ଼େ ବାଟ ନାହିଁ ମଝିରେ।